ଗୋଟେ ଦୋକାନରେ ଆଜି ଦିନର ଅଫର୍ ଅଛି କ'ଣ ନା 30% ଅଫର୍ ଅନ୍ ସାର୍ଟ। ଯଦି ତୁମେ ଗୋଟେ ସାର୍ଟ କିଣିବ ଆଜି ଦିନକ ପାଇଁ, ଓନ୍ଲି ଟୁଡ଼େ ପାଇଁ, ତାହେଲେ ତାପରେ 30% ରିହାତି ଅଛି। ଅଫର୍ ମାନେ ରିହାତି ବା ପରସେଣ୍ଟ ମାନେ ଶତକଡ଼ା। ଓକେ, ତ ବର୍ତ୍ତମାନ କ'ଣ କଲ, ତୁମେ ଯଦି ତୁମେ 6ଟି ସାର୍ଟ କିଣୁଛ, ଯଦି 6ଟି ସାର୍ଟ କିଣିଲ ତାହେଲେ ତୁମେ କେତେ ଟଙ୍କାରେ ପାଉଛ? 6ଟା ସାର୍ଟ କିଣିଲେ ତୁମେ ଏଟାକୁ 1200 ଟଙ୍କାରେ ପାଉଛ, ରୁପିଜ 1200 ଟଙ୍କାରେ ପାଇଲ। ଓକେ, ଯେଉଁଟାକି ସେଲ୍ ପ୍ରାଇସ୍, କାରଣ ଏଠି 30% ଅଫର୍ ଅଛି। ତ 30% ଅଫର୍ରେ ତୁମେ ଯଦି କିଣୁଛ ତୁମେ କେତେ 1200 ଟଙ୍କାରେ ପାଉଛ। ଏଇଟା ହେଲା ଫାର୍ଷ୍ଟ ଦିନ ପାଇଁ, ଏଇଟା ପ୍ରଥମ ଦିନ। ଏ ପ୍ରାଇସ୍ଟା ତୁମର କ'ଣ ନା ଯେଉଁଦିନ ଅଫର୍ ଥିଲା, ହେଲା ପ୍ରଥମ ଦିନ ପ୍ରାଇସ୍। ଓକେ, କିନ୍ତୁ ତୁମେ ଏ ଗୋଟେ ସାର୍ଟଟା କିଣିଲ, 6ଟି ସାର୍ଟ 1200 ଟଙ୍କାରେ କିଣିଲ, ତୁମେ ଯାଇକି ତୁମ ସାଙ୍ଗକୁ କହିଲ। ଯଦି ସାଙ୍ଗକୁ କହିଲ, ସିଏ କ'ଣ କଲା, ସିଏ ତ ପ୍ରଥମ ଦିନ ଆସିପାରିଲାନି, ସିଏ ଆସିଲା ସେକେଣ୍ଡ ଦିନ। ଓକେ, ସେକେଣ୍ଡ ଦିନ ସିଏ ଆସିଲା, ତ ସିଏ ସେକେଣ୍ଡ ଦିନ ଆସିଲା ତା ପର ଦିନ ସେ ଯେତେବେଳେ ସିଏ ଚାହିଁଲା ମୁଁ ଦୁଇଟା ସାର୍ଟ କିଣିବା ପାଇଁ, କିନ୍ତୁ ସେକେଣ୍ଡ ଦିନ ନୋ ଅଫର୍, ହେଲା। ସେକେଣ୍ଡ ଦିନ କ'ଣ ଥିଲା ନା, ତୁମର ଅଫର୍ ନଥିଲା, ଯେଉଁଟାକି ତୁମର ରିହାତି ଆଉ ନାହିଁ। ତେଣୁ ସିଏ କ'ଣ କରିବ, ଏ ସାର୍ଟଟିକୁ ଫୁଲ୍ ପ୍ରାଇସ୍ରେ କିଣିବ। ତାହେଲେ ଏ କେତେ ଟଙ୍କା, କେତେ ଫୁଲ୍ ପ୍ରାଇସ୍ରେ କିଣିବ? ଓକେ, ତ ଏଇଟା ହେଉଛି ଆମର କୋଶ୍ଚିନ୍ଟା। ତ ବର୍ତ୍ତମାନ ଆମେ ଆନ୍ସର୍ ବାହାର କରିବା, ଉତ୍ତର ବାହାର କରିବା। କେମିତି ବାହାର କରିବା, ମନେକର ପ୍ରଥମେ ତୁମେ ଧର ଏକ୍ସ, ମନେକର ଗୋଟେ ଧରାଯାଉ ରାଶିଟା ହେଉଛି ଏକ୍ସ, 6ଟି ସାର୍ଟର ଫୁଲ୍ ପ୍ରାଇସ୍ ହେଉଛି ଏକ୍ସ। ଓକେ, ତ ଯେଉଁ ଫୁଲ୍ ମୂଲ୍ୟଟା ହେଉଛି ଏକ୍ସ ଧରିଥିଲେ ଆମେ 6ଟି ସାର୍ଟର। ଓକେ, ଆମେ ଏକ୍ସ ତା ମାନେ ଆମେ ବାହାର କରିବା କେତେ, ଆମ ରିହାତି କେତେ ଆସୁଛି। ରିହାତି ମାନେ 30% ଡିସ୍କାଉଣ୍ଟ ଗଲା ପରେ ଆମେ ପାଉଛେ କେତେ ଟଙ୍କାରେ, 1200 ଟଙ୍କାରେ 6ଟା ସାର୍ଟ ପାଉଛେ। ତାହେଲେ ଆମେ ବାହାର କରିପାରିବା ଏକ୍ସ, ଯେଉଁଟାକି 6ଟି ସାର୍ଟର ଅରିଜିନାଲ ମୂଲ୍ୟ ବା ଯେଉଁଟାକି ତୁମ ମୂଳଧନ, ମାଇନସ୍ ଡିସ୍କାଉଣ୍ଟ ତୁମର କେତେ ଅଛି ଦେଖ। ଏଠି ଡିସ୍କାଉଣ୍ଟ ତୁମର ଅଛି କି 30% ଡିସ୍କାଉଣ୍ଟ, ତାହେଲେ ଠାସ୍କି 30% କେତେ ହେଇଯିବ, 30% 30/100 ଇନ୍ଟୁ ଏକ୍ସ। ଡିସ୍କାଉଣ୍ଟଟା କାହା ଉପରେ, ତୁମର ଏ 6ଟି ସାର୍ଟର ଫୁଲ୍ ପ୍ରାଇସ୍ ଉପରେ, ଯେଉଁଟା 30% ଅଫ୍ ଏକ୍ସ, ହୁଇଚ୍ ଇକ୍ୱାଲ୍ ଟୁ କେତେ ଆସିଗଲା, ଯେଉଁଟା କହିଲେ ତୁମର 1200 ଟଙ୍କା। ଓକେ, ତ ତୁମେ ଏଠି ଏକ୍ସର ଭ୍ୟାଲ୍ୟୁ ବାହାର କରିଥିଲେ, ତାହେଲେ 6ଟି ସାର୍ଟର ତୁମେ ଫୁଲ୍ ପ୍ରାଇସ୍ ପାଇଯିବ। ଏଠି ଦେଖ ଏକ୍ସ ବର୍ତ୍ତମାନ ବାହାର କର, ମାଇନସ୍ ଏଇଟା କେତେ ହେଇଯିବ, 0.3 ଏକ୍ସ, ହୁଇଚ୍ ଇକ୍ୱାଲ୍ ଟୁ 1200 ଟଙ୍କା। ଓକେ, ତ ବୁଝିପାରିଲ। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଠି ଏକ୍ସଟାକୁ ଯଦି ଉଭୟ ପାର୍ଶ୍ୱରୁ କମନ୍ ଆଣିଲେ ହେରି, ଏଇଟା କେତେ ଆସିଯିବ, 0.30 ହୁଇଚ୍ ଇକ୍ୱାଲ୍ ଟୁ ଅଲସୋ 1200 ଟଙ୍କା ଆସିଲା। 1200 ଟଙ୍କା ପକାଇଲ, ତାହେଲେ ବର୍ତ୍ତମାନ ଆର କେତେ ହେଇଗଲା, ତାହେଲେ ଏକ୍ସ ଇଣ୍ଟୁ 0.7 ହୁଇଚ୍ ଇକ୍ୱାଲ୍ ଟୁ 1200। ବର୍ତ୍ତମାନ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ କ'ଣ କରିବି, 0.7କୁ ହରିଦେବି। 0.7 ଏପଟେ ଦେଖ, 0.7 ଦେଖ, ମୁଁ କହିଥିଲି ହରଣ କେମିତି କରିବ। ସିମ୍ପଲି ହରଣ କଲାବେଳେ କ'ଣ କରିବ, ଫାର୍ଷ୍ଟ 1200 ଅଛି, 1200କୁ 7ରେ ଡିଭାଇଡ଼ କର। ଓକେ, 7 ଡିଭାଇଡ଼ କଲେ କେତେ ହେଉଛି, 7 କେ 7, 7 5 12, 5 ଉଠିଲା ଉପରୁ 0 ଆସିଲା। ତାପରେ 7 7 49, ଯେଉଁଟାକି 49, ଏଇଟା 1 ଆସିଲା, ତାହେଲେ 0 ଆସିଲା। ତାପରେ 7 କେ 7, 7 7 3 10 ଆଉ ନାହିଁ, ତ ଦଶମିକ ସଂଖ୍ୟା ଦେବ ଗୋଟେ, ତ ଦଶମିକ ଦେଲେ 0 ଆସିଲା। ତାପରେ ଏଇଟା ଆସିଯିବ 7 6 28, 28 ଆସିଗଲା। ତାପରେ 3 ରିପିଟ୍ ହେଲା, ତାପରେ 7 6 28 ଏଭଳି ଚାଲିବ। ଓକେ, ତ ବର୍ତ୍ତମାନ ତୁମେ କେତେ ପାଇଗଲ, ଯେତେବେଳେ ତୁମେ 1200କୁ ହରିଲ ତୁମର ଭ୍ୟାଲ୍ୟୁ ପାଇଗଲ କେତେ, 1700 ୱା ସରି 1.7 1.7 1.44। ତ ଦେଖ ଯେହେତୁ ମୁଁ କହିଛି ତୁମର ତଳେ କେତେ, ଏଇଟା ହେଲା ଲବ, ଏଇଟା ହେଉଛି ଲବ, ଏବଂ ଏଇଟା ହେଉଛି ତୁମର ହର, ଯେଉଁଟାକି ତଳେ ଅଛି। ସେ ହରରେ କେତେଟା ଦଶମିକ ଅଛି, ଗୋଟେ ଦଶମିକ, ତା ମାନେ କ'ଣ, ତୁମେ ଏଇଟାକୁ 10ରେ ମଲ୍ଟିପ୍ଲାଏ କରିବ, 10 ଗୁଣିଦେଲ, ତାର ଭ୍ୟାଲ୍ୟୁ କେତେ ଆସିଗଲା, 1.7 1.4.4। ଓକେ, ତାହେଲେ ଏକ୍ସର ଭ�ያଲ୍ୟୁ ତୁମେ କେତେ କେତେ ପାଇଗଲ, 1.7 1.4 ଭ୍ୟାଲ୍ୟୁ ଅଫ୍ ଏକ୍ସ, ଯେଉଁଟାକି ତୁମର 6ଟି ସାର୍ଟର ମୂଳଧନ, ଯେଉଁ ଫୁଲ୍ ପ୍ରାଇସ୍ 6ଟି ସାର୍ଟ ରହୁଛି ତୁମର 1.7 1.4। ଯଦି ତୁମେ 6ଟି ସାର୍ଟର ପାଇଗଲ, ତାହେଲେ ତୁମର ଗୋଟେ ସାର୍ଟରେ କେତେ ହେବ, ତାହେଲେ ଗୋଟେ ସାର୍ଟ ପାଇଁ କେତେ ବାହାର କରିବ, ଗୋଟେ ସାର୍ଟ ପାଇଁ ଆସିଲା 1.7 1.4.4 ଡିଭାଇଡେଡ୍ ବାଇ 6। ତ ଏଇଟାକୁ ତୁମେ 6ରେ ହରିଦେଲା ପରେ ତୁମର କ'ଣ ବାହାରିଯିବ, ତାହେଲେ ତୁମର ସାର୍ଟର ମୂଲ୍ୟଟା ବାହାରିଯିବ। ଦେଖ କେତେ ବାହାରିଲା ମୂଲ୍ୟ ଭ୍ୟାଲ୍ୟୁଟା, ଏଠି ହରଣ କର, 1.7 1.7 1କୁ 4କୁ ତୁମେ 6ରେ ହରିଦିଅ, ଏଇଟା ଆସିଲା କେତେ ଆସିଲା। ତାପରେ 6 2 12, 12 ଆସିଲା, 12 ଏଠୁ 7ରୁ 2 ଗଲେ 5, ଏଠି ହେଲା 1, 7 7 8 ସରି 6, ଏଇଟା ନା 6 8 800 48, 48 ଆସିଲା, 49 50 51, 49 50 51 ଯେଉଁଟା ଆସିବ ତୁମର କେତେ ଆସିବ, 48 49 3 ଆସିଲା, ଏଇଟା 4 ଓହ୍ଲେଇଲା ତୁମକୁ 4 ଆସିଲା, ତାହେଲେ କେତେ ହେଇଯିବ, 636 ନା 6 5 30, 30 4 ଆସିଲା, ଏଠି 0 ଗୋଟେ ବସାଅ, ତ 636 647 46, 6 7 6 7 642,
600 को 36 आसीबो ताले केता आसला तुमर 28 पॉइंट सिंपल धरथियो 28 285 टंका। ओके ताले गोटे शर्ट रो मूल्य तमे पाई गेलो केते ना गोटे शर्ट रो मूल्य तमे 285 टंका जोटा के फुल प्राइस रे से भले हवर तुम कोन पचार छी तुम पचरा हिजी ताले दुईटी शर्ट रो मूल्य केते जीवो हला ताले दुईटी शर्ट रो मूल्य केते हबो दुईटी शर्ट केते हिजीवो जति कि तुमर अछि एटी 285 इनटू 2 मल्टीप्लाई करथले केते आसीबो 285 गुणन 2 ताले केते आसीबो देखो 5 2 गुणे 10 एक शून्य रखि एक आणला आठ दुगुण षोह षोह एक सतर सात रखि एक आणला दुई दुगुण चार एक पाँच ताले 570 टंका ताले 202 जदि तुम सांग सेकेंड दिन आसला शार्ट टी किणापी दुईटा शार्ट किणापी ताल से 570 टंका रे शार्टा किणिकी नब। देख ये जो तुम ये बाहर कल 30% रिहाती माने कौन 6 शार्ट 30% अफर है तुमको रिहाती है तुम 12 टकर पाच ताने कौन 30% गला ताल तुम किणुच केते पैसा रे एटा तुम किण 70% ऑफ फुल प्राइस जो फुल प्राइस रो तुम 70% रे किणव जति तुम प्राइस आसला तुम 6 शार्ट रैल्यू तार तुम 70% बाहर कर तुम ये 1200 भैल्यूटा बाहर बुझिपार केमी तुम परसेंटेजा कैलकुलेसन होमती तुम यटा तुम अप्लाई कर डिफरेन्ट डिफरेन्ट विभिन्न प्रकार परसेंटेज प्रोब्लेम केमी कैलकुलेसन कर।